हेलो फ्रेंड्स, समस्ते केमती अच्छा? भल अच्छा ना? तो जमती कि आज मु घरे अच्छी आपण मैंने जानते जे जो दिन मोर शूटिंग ऑफ थाए से दिन मु घरे रहिकी किछ ना किछ गोटे भल भल कि दिनटा केमती स्पेंड करी से चिंता करे। एंड आज मु गोटाए दिन मोर ऑफ अच्छी, तो चलो भाबिली नॉनवेज डे किछ गोटे नॉनवेज बनेबा। बहुत दिन हो गलाणी माछ खिया हेनी, चिकन मटन तो चली बट माछ खिया हेनी। तो माँकर इच्छा थी, माँ कहते कौन दही माछ बनेबे बोली, बट तांकर कौन चेंज हो गला, माने तांकर मूड चेंज हो गला, मूड स्विंग करे ना, तो मामांकर मूड चेंज हो गला। सो से कहले जे तू आज बनई दे, मोर आज इच्छा होनी करबा पई कि। मु कहले ठीक अछि, किछ असुविधा नै, मु आज बनई दउछि मामांक पई। दही माछ बनेबिनी किंतु नॉर्मली जेमती माछ झोल करा हुए सेमती बनेबी, ता दरे टिके ट्विस्ट करदेवि। केमती कौन आज बनाऊे माछ झोल, पोहड़ा माछ आसी, चिंगुड़ी भी टिके अच्छी। तो चलतु आज टिके नॉनवेज खाइबा, मजा करिबा, भात फात खाइक गोटे खाइपी शोबा कथा आ कौन तापर तो कम कौन ना कौन कहते ठीक कहली ना। चलत रोष घर को जी बढ़िया गोटे देखु फिल्मटा, अलसुआ भी लगुच। गोटाए पंदर, ଗୋଟାଏ ପନ୍ଦରରେ ରୋଷେଇ ଆରମ୍ଭ କଲେ ସରୁ ସରୁ ହେଇଯିବ ନିହାତି। ଦୁଇଟା ଦୁଇଟା ପନ୍ଦର ଖଣ୍ଡେ ଘଣ୍ଟାଏ ତ ଲାଗିବ ନା ସରୁ ସରୁ। ହଁ ଲାଗୁ, ମୋର ଆଜି କୁଆଡ଼େ ଯିବାର ଅଛି କି କିଛି ତ କରିବାର ନାହିଁ। ଆଉ ଚଲ ରାନ୍ଧିବା। କାଲି ନା ସୁଟିଂ ସରିଲା ପରେ ରାତିରେ ଶୋଇଲି, ସାଙ୍ଗମାନେ କ'ଣ ହେଲା କେଜାଣି ନିଦଟା ଭାଙ୍ଗିଗଲା। ଦଶ ମିନିଟ୍ ଆଖି ଏମିତି ବନ୍ଦ କରିଛି, ତାପରେ ହଠାତ୍ କ'ଣ ହେଲା ନିଦ ଭାଙ୍ଗିଗଲା। ଭାଙ୍ଗିଗଲା ବେଳେ ମୁଁ ଗୋଟେ ସ୍ୱପ୍ନ ଆକ୍ଚୁଆଲି ଦେଖିଲି ବୋଧେ। ହଁ ତ ମୁଁ ଦେଖିଲି, ଆଉ ମୁଁ ସ୍ୱପ୍ନ ଦେଖିଲି। କ'ଣ ସ୍ୱପ୍ନ ଦେଖିଲି ଜାଣିଛନ୍ତି? ସ୍ୱପ୍ନ ଦେଖିଲି ଯେ ମୁଁ ପାଇଲଟ୍ ହେଇଯାଇଛି। ହଁ ମୁଁ ପାଇଲଟ୍ ହେଇଯାଇଛି, କିନ୍ତୁ ମୋ ପ୍ଲେନ୍ର ଛାତ ନାହିଁ। ସବୁ କିନ୍ତୁ ବସିଛନ୍ତି ସିଟ୍ ବେଲ୍ଟ ଲଗେଇକି। ସେଥିରେ କିଏ କିଏ ସବୁ ଥିଲେ ମୁଁ ଜାଣିଛି, ମୋରି ସବୁ ଘର ଲୋକ ଥିଲେ ବସିଥିଲେ, ଆଉ କାହାକୁ ମୁଁ ଦେଖିବାକୁ ପାଉନଥିଲି ପାସେଞ୍ଜର। ମୋରି ଘର ଲୋକଙ୍କୁ ପାଉଥିଲି, ଆଉ ମୋ ସୁଟିଂର କିଛି ଲୋକଙ୍କୁ ପାଉଥିଲି, ଆଉ କାହାକୁ ପାସେଞ୍ଜର ପାଉନଥିଲି। ବୋଧେ କେହି ଭରସା କରୁନଥିଲେ ମୋ ଉପରେ, ମୁଁ ଚଲେଇ ପାରିବି ବୋଲି କେହି ଭରସା କରୁନଥିଲେ। ତ ମୋର ପ୍ଲେନ୍ର ଛାତ ନଥିଲା, ବିନା ଛାତର ପାଇଲଟ୍ ମୁଁ ଥିଲି ସେ ପ୍ଲେନ୍ର, ଆଉ ମୁଁ ଚଲାଉଥିଲି। ବାସ୍ ସେତିକିରେ ମୋର ନିଦ ଭାଙ୍ଗିଗଲା, ମାନେ ଦଶ ମିନିଟ୍ ଭିତରେ ଏତିକି ସ୍ୱପ୍ନ ମୁଁ ଦେଖିଦେଲି, ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଗଲା ଯେହେତୁ କ'ଣ କରିବି, ଛାଟିପିଟି ହେଇକି ରହିଲି ଆଉ କ'ଣ। ତାପରେ କେତେବେଳେ ଶୋଇଛି କ'ଣ ମୁଁ ଜାଣିନି, ପୁଣି ସକାଳ ବହୁତ ଅର୍ଲି ମର୍ଣ୍ଣିଙ୍ଗ ଆଜି ନିଦ ଭାଙ୍ଗିଯାଇଛି, ଲାଇକ୍ 6ଟା 6:30 ନିଦ ଭାଙ୍ଗିଗଲା। ତାପରଠୁ ଆଉ ନିଦ ହେଇନି, ବାଡ଼େଇ କଚାଡ଼ି ହେଉଛି, ଘରେ ବସିକି ବୁଲୁଛି, ଘରଦ୍ୱାର ଘର କାମ ସଫାସୁତୁରା କରୁଛି, ଏଇଆ ଚାଲିଛି ଆଜି ମୋର। ତ ଏବେ ଯାଏ ରୋଷେଇବାସ କରିଦିଏ, ଅଲରେଡ଼ି ଗୋଟାଏ ପନ୍ଦର ଉପରେ ହେଲାଣି, ଚାଲେ ରୋଷେଇ କରିଦିଏ। ତ ଆପଣମାନଙ୍କୁ ମୁଁ ପଚାରିବା ପାଇଁ ଚାହିଁବି, ପାଇଲଟ୍ ଯାହାର ପ୍ଲେନ୍ର ଛାତ ନାହିଁ, ତାର ପ୍ଲେନ୍ରେ ବସିବା ପାଇଁ କି କିଏ ଚାହିଁବେ? ହାତ ଟେକନ୍ତୁ। ବଢ଼ିଆ ମାଛଟା ହେଇଛି, ଚୁଙ୍ଗୁଡ଼ଟା ହେଇଛି, ତେଲ ଗୋଟେ ଜାଗାରେ ବସିଲା। ଆଉ ଗୋଟେ କଡ଼େଇରେ ତେଲ ଏଇନା ପକେଇଲି, ଯାଉଛି ତା ଦେହରେ ବନେଇବା, ଆରମ୍ଭ କରିଦେବା। ମାଛ ଗୁଡ଼ା ଏମିତି ଭାଙ୍ଗି କ'ଣ କଲା, କ'ଣ କରିବି ଏଇନା, ସବୁ ଭାଙ୍ଗିଗଲା। ମୁଁ ଏବେ ବୁଝିପାରୁଛି ମାଛ ଗୁଡ଼ାକ କାହିଁକି ଭାଙ୍ଗିଗଲା। ମୁଁ କ'ଣ କରିଛି କହିଲେ, ମୁଁ ତେଲ ବୋଧେ ଗରମ ହେଇନଥିଲା, ମାଛ ଛାଡ଼ି ଦେଇଛି, ସେଇଥିପାଇଁ କି ମାଛ ଗୁଡ଼ାକ ଭାଙ୍ଗିଗଲା। ହଉ ଭାଙ୍ଗୁ, ସେଥିରେ କ'ଣ ଅଛି, ଆମରି ପେଟ ଭିତରକୁ ତ ଯିବ, ପେଟ ଭିତରେ କି କେଉଁ ଗୋଟା ଗୋଟା ରହିବ କି, ସେ ଭିତରେ ବି ତ ସେ ଗ୍ରାଇଣ୍ଡିଙ୍ଗ ହିଁ ହେବ ନା, ଗୁଣ୍ଡ ଗୁଣ୍ଡ ତ ସେଇ ଭିତରେ ବି ହେବ ନା। ତ ଆରମ୍ଭରୁ ଆମେ ଗୁଣ୍ଡ ଖାଇଦେଲେ ଅସୁବିଧା କ'ଣ ହେଉଛି, ପେଟରେ ଗ୍ରାଇଣ୍ଡିଙ୍ଗ ହେବାକୁ ଇଜି ହେବ, ସାଙ୍ଗେ ସାଙ୍ଗେ ହଜମ ହେଇଯିବ। ହଉ ଭାଙ୍ଗୁ, ଭାଙ୍ଗିଗଲା ପରେ ଆଉ କ'ଣ କୁହାଯାଏ କି, ଏମିତି ହିଁ କୁହାଯାଏ। ତାହେଲେ ଆପଣମାନଙ୍କ ଘରେ ଆଜି କ'ଣ ସବୁ ରୋଷେଇ ହେଇଛି? ମୋ ଘରେ ତ କ'ଣ ହେଇଛି, ହଁ ମୁଁ ଆଉ ଗୋଟେ ବଢ଼ିଆ ଆଇଟମ୍ଟେ କରିଛି, କ'ଣ ସେଇଟା କୁହନ୍ତୁ, ମେଥି ଶାଗ। ମୋତେ ଯେମିତିକି ଆପଣମାନଙ୍କୁ କହିଥିଲି, ମୋତେ ମେଥି ଶାଗ ବହୁତ ଭଲ ଲାଗେ, ଇନଫ୍ୟାକ୍ଟ ଶାଗ ମୋତେ ବହୁତ ଭଲ ଲାଗେ। ଆଉ ମେଥି ଶାଗ ଆଜି ମୁଁ ବନାଉଛି, ଖାଇବି ମେଥି ଶାଗ, ପୋହଳା ମାଛ, ଚୁଙ୍ଗୁଡ଼ି, ଭାତ। ଜୀବନରେ ଆଉ କ'ଣ ଦରକାର, ଏମିତି ଖାଇ ପିଇକି ମରିବା କଥା ଆଉ କ'ଣ। ଆଉ ଗୋଟେ କଥା ପଚାରିବାକୁ ଭୁଲିଗଲି, ସେଟାକୁ ପୋହଳା କୁହାଯାଏ ନା ପୋହଳା ମାଛ କୁହାଯାଏ, ଟିକେ ମୋର କନଫ୍ୟୁଜନ୍ ଦୂର କରିଦେଲେ। ପୋହଳା ନା ପୋହଳା ଟିକେ କହିଲେ।
माछटा भी ठीक है कहीं तेल गरम ही ना से तेल गरम है पकईलि गोटे विराट बड़ रोसैया तो या कोई तीन माछ बाछंद करदे ये तीन जन भांगी ये भल अच्छी या बाछंद करदे कालिया कढ़ई को देखिए सब भावुवे कालिया कढ़ई रे कहीं रोसे होटा एक्चुअली आम आईस कढ़ई मानने ये ना मछ फाच भजा हुए तो से मुझे कौन पे फोपाड़ी देवी कालियागला कौन छाड़देवि देखो ना ना से कला हेले भी आमर से मुझे मछ भाज तो आपण मान घर भी कला जदि हो कढ़ई ताकू जमारू फोपाड़े मुझे यार गोटे कौन बाट बाहर करी ना या कोई गोटे धला करी ना क्रीम लगे कि कौन मसला पक अच्छा मसलार मुझे जीरा सोरस अदा रसुण टमाटो एतिक बाटी आ सोरस भाग टे कम दे जीरा भाग टे अधिका दे तो जेहेतुटा बेसर नुह से कि सोरस भाग कम देखिए बेसर ही था सोरस भाग टे अधिका ही था कते कथ मु जानी गर्व ना देदेली मसला गोटे काम करवा यार भितर आलुटा को पकईदेव है कहीं आलुटा टाइम लगे ना सीझापी आलुटा पकईदे भितर आम हल्दी गुंड देदे तापर लुण देदे टिके खारिया अंश जावाई चीनी देदे बेस नहीं अल्प टिके टिके लंका गुंड हल्का आलू को टिके सीझापाई कि छाड़ दबा टिके ना को पानी दे देली मु अल्प टिके पानी देली एबे कौन करबा ताको टिके घोड़े दबा टन टन ओके मोर तो माछ सेपटे बसी छी तो गोटे कथा मु आपण मानको कहिया पई कि चाहू छी जे मोर जो या पूर्व वीडियो प्रीवियस वीडियो रे आपण माने बहुत जण कमेंट्स करचंती जे रंगोलीटा बहुत भल होई छी समस्तंको धन्यवाद थैंक यू आउ सतरे बहुत कष्ट करथिलि मु से रंगोली पई कि आउ आपण मानकर जो भल होई छी जो कथाटी पाइली कॉम्प्लीमेंट्स पाइली सेति पई मते लागला जा हो मु रंगोलीटी भल होई छी आउ रंगोलीटा मोर सार्थक हला थैंक यू सो मच ईच एंड एव्री वन आपण मानकर वैल्युएबल जो कॉम्प्लीमेंट्स पाई कि थैंक यू समस्त को धन्यवाद अच्छा कथाटी हूँ बहुत लोग कमेंट्स कर भल हो सहित बहुत लोग एक भी लिखिंट जे दीपावली दीपावली स्पेलिंग भूल हो तो आपण मानक मु गोटे कथा कही रखा चाहे अनेक जगार दीपावली स्पेलिंग भूल लेखा हुए द रे हर्से दिखती प्रकृत से द रे हर्से हेनी आज्ञा से द रे दीर्घे हम द रे दीर्घे हम आउ दीर्घे हम तो जदि आपण मानक डाउट अच्छी जो मैंने ज्ञानी गुणी लोक जो मैंने जानते घरे गुरुजन मान को आपण मैंने पचारि पारती से मैंने कहीपर तथापि जदि कन्फ्यूजन रोचे आपण मानक तो गोटे काम करूँ गूगल जातु गूगल सर्च करूँ दीपावली इन ओडिया टाइप कर दिंतु सांगे सांगे आसीजीव दीपावली स्पेलींग कौन है थैंक यू चलो देखा घोड़े की जा रार अवस्था कौन अच्छी कौन बासना रंग भी खूब सुंदर आलूटा सीझी ना नहीं हाँ आलू भी सीझी जा गला आज
ଆଜି ତ ଅବସ୍ଥା ଖରାପ, କେରକେରା ଖିଆ ହବ ଆଜି। କ'ଣ ହେଲେ କହୁଛନ୍ତି ମୋର ବରମପୁରିଆ ଭାଇ ଭଉଣୀମାନେ, କେରକେରା ଖିଆ ନା ଆଜି? ଓକେ, ଦୁଇଟା ଆମ୍ବୁଲ ତା ଭିତରେ ପକାଇଦେବା, ଜଷ୍ଟ ଫର୍ ଟେଷ୍ଟ। ଓକେ, ସବୁ ଭଙ୍ଗା ମାଛ ତା ଭିତରେ ଦେଇଦେଲି, ଗୋଟିଏ ଭଲ ମାଛ ଦେଲି, ଲାଷ୍ଟକୁ ଯେଉଁ ଭଲ ମାଛଟା ଭଜା ହେଇଥିଲା ସେଇଟା ତା ଭିତରେ ଦେବି। ତ ଦେଖନ୍ତୁ ଫାଇନାଲ ଲୁକ୍ ୟାର କେତେ ସୁନ୍ଦର ଦେଖାଯାଉଛି। ମଝିରେ ଟିକେ ଆଳୁଗୁଡ଼ା ଖଣ୍ଡ ଖଣ୍ଡ ହେଇଯାଇଛି, ଯେମିତି ମାଛ ଖଣ୍ଡ ଖଣ୍ଡ ହେଇଥିଲା, ତ କେମିତି ଦେଖାଯାଉଛି, ଭଲ ଲାଗୁଛି ନା ନାହିଁ, ତା ଟେଷ୍ଟ କେମିତି କ'ଣ ସେଇଟା ମୁଁ ପରେ ଜଣେଇବି। ଓକେ, ମୁଁ ଆପଣମାନଙ୍କୁ କହିଥିଲି ନା ମୁଁ ଆଜି ଯେଉଁ ଆଇଟମ୍ଟା ବନେଇବି ତା ଦେହରେ ଟିକେ ଟ୍ୱିଷ୍ଟ ଅଛି, ଆଉ ଟ୍ୱିଷ୍ଟଟା କ'ଣ ଏବେ ମୁଁ ଦେଖେଇବି। ମାଛ ତ ମୋର ହେଇଯାଇଛି, ଏପଟେ କଡ଼େଇରେ ବସିଛି ସୋରିଷ ତେଲ। ମୁଁ କ'ଣ କରିବି, ଏ ସୋରିଷ ତେଲରେ ତିନିଟା ଶୁଖିଲା ଲଙ୍କା ପକାଇଦେବି, ତା ଭିତରେ ହାଲକା ପଞ୍ଚଫୁଟଣ, ହାଲକା ତାକୁ କ'ଣ କରିବି ଟିକେ ଏପଟ ସେପଟ କରିଦେବା। ଏବେ କ'ଣ କରିବା, ଏଇ ଯେଉଁ ଛୁଙ୍କଟା ୟା ଭିତରେ ପଡ଼ିଲା, ଛୁଙ୍କଟା ମୋ ତଣ୍ଟି ଭିତରେ ପଶିଗଲା, ଏଇ ଯେଉଁ ଛୁଙ୍କଟା ପଡ଼ିଲା ଏଇଟା ହେଉଛି ମୋର ମାଛର ଟ୍ୱିଷ୍ଟ। ଓକେ, କେମିତି ଦେଖାହେଉଛି, ଏହାକୁ ଖାଇବେ ନା ଗରମ ଭାତରେ, ଏତେ ଟେଷ୍ଟି ଲାଗିବ ମାଆଙ୍କ ଲାଙ୍ଗୁଏଜ୍ରେ, ମାନେ ଆପଣମାନଙ୍କର ବନ୍ଦନା ମାଆଙ୍କ ଷ୍ଟାଇଲ୍ରେ ୟମି ୟମି ୟମି। ଆଉ କ'ଣ ଖବର ମା, ଭାତ ସହିତ ମାଛ ଖବର କ'ଣ କୁହ, ମୁଁ ଆଜି ତମ ଷ୍ଟାଇଲ୍ରେ କହିଦେଇଛି, ବନ୍ଦନା ମାଆଙ୍କ ଷ୍ଟାଇଲ୍ରେ ୟମି ୟମି ୟମି। ଶାଗ ଖାଇବେନି, ଶାଗ କି ମଣିଷ ଇଏ ମୁଁ କିଛି ବୁଝିପାରେନି, ଶାଗ କେମିତି ଭଲ ପାଆନ୍ତିନି ଖାଇବା ପାଇଁ। ତାହେଲେ ମାଆଙ୍କୁ ବହୁତ ଭଲ ଲାଗିଛି ମାଛ, ଆଉ ପୁରା ସିଏ ମନ ଧ୍ୟାନ ଦେଇକି ଖାଉଛନ୍ତି। ମୁଁ ସକାଳେ ଯେହେତୁ ଖାଇଦେଇଛି ପୁରୀ, ତ ମୋର ଜମା ଇଚ୍ଛା ହେଉନି ଖାଇବା ପାଇଁ କି ମୁଁ ଲେଟ୍ରେ ହିଁ ଖାଇବି, ଲେଟ୍ରେ ଖାଇ ଖାଇ ମୋର ଅଭ୍ୟାସ ହେଇଗଲାଣି ଲେଟ୍ରେ ଖାଇବା। ମାଆ ଏନ୍ଜୟ କରନ୍ତୁ, ମୁଁ ତାଙ୍କ ସହିତ ଗପେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ନାଇଁ ନାଇଁ, ସେ ଯେଉଁ ଛୁଙ୍କଟା ଦେଲିନି କି ସେଇଟା ଏପର୍ଯ୍ୟନ୍ତ ତଣ୍ଟିରେ ଘର କରିଦେଇଛି, ତ ଏଇ ଘରକୁ ମୁଁ ସେମିତି ରହିବାକୁ ଦିଏ। ଆଉ ଆପଣମାନେ ଭିଡ଼ିଓ ଦେଖିକି ଲାଇକ୍ କରିକି କମେଣ୍ଟ କରିକି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କୁ। ହେଲେ ବାଏ।